ଗାଁର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଗ୍ରାମବାସୀ ଦାବି କରିବା ସତ୍ତ୍ୱେ ମଧ୍ୟ ଗ୍ରାମରେ ଏ ପର୍ଯ୍ୟନ୍ତ ପକ୍କା ରାସ୍ତାଟିଏ ହୋଇପାରିଲା ନାହିଁ। ଏ ହେଉଛି ବିକାଶର ବିକଳ ଚିତ୍ର। ସ୍ଥାନୀୟ ପ୍ରଶାସନର ଦାୟିତ୍ୱହୀନତା ପାଇଁ ଗାଁରେ କାଦୁଅ ରାସ୍ତା କରୁଛି କଲବଲ। ଏହି କାଦୁଅ ରାସ୍ତାରେ ପଶି ସ୍କୁଲ କଲେଜ ମେଡିକାଲ ଯାତାୟତ କରୁଛନ୍ତି ଲୋକେ। ଏନେଇ ପକ୍କା ରାସ୍ତାଟିଏ ପାଇଁ ବାରମ୍ବାର ରାଜନେତା ଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ସଭିଙ୍କୁ ଗୁହାରି ଜଣାଇ ସାରିଲେଣି ଗ୍ରାମବାସୀ। ହେଲେ କୌଣସି ସୁଫଳ ମିଳୁନାହିଁ। ଏହି କାଦୁଅ ରାସ୍ତାରେ ନୀତି ଯିବା ଆସିବା କରୁଛନ୍ତି ଗ୍ରାମବାସୀ। ହେଲେ ନାହିଁ ନଥିବା ସମସ୍ୟା ଭୋଗୁଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଧୀନରେ ଥିବା ପେଟଛିରା ପଞ୍ଚାୟତରେ। କେତେ ବାଟ କାଦୁଅ ଆଠିଆ ପାଣିରେ ପଡ଼ିକି ଯାଉଛି। ଏ ବାଟରେ ଡେଲିଭରି ଲୋକ ବି ଯାଉଛି କାଦୁଆରେ ପଡ଼ିକି, ଆଉ କାନ୍ଧେଇକି ଦୋଳିଆ କରିକି ନେଇଯାଉଛି। ଆଉ ପିଲା ଛୁଆର ଦିହପା ହେଲେ ବି ସେଇ କାନ୍ଧେଇକି ନେଇଯାଉଛି। ଆଉ ପିଲା ଛୁଆ ହେଲା ଟିକେ ଆମେ ଗାଡ଼ି ବି ଯାଇପାରୁନି, କି ଟିକେ ପିଲା ଛୁଆ ବି ଗୋଟେ ପାଣି ଆଣିବାକୁ ବି ଯାଇପାରୁନି। ଏତେ ବାଟ କାଦୁଅ, ଆଉ ଯେତେ ଶୀଘ୍ର ପାରିବ ବାଟ ଟିକେ କରିଦିଅ। ମୋର ଶିକ୍ଷାର ଅଭାବ ହେଉଛି ଏଥିପାଇଁ, କାହିଁକି ନା ଆମେ ସ୍କୁଲ କଲେଜ କିମ୍ବା ଟ୍ୟୁସନକୁ ଭଲ ଭାବରେ ଯାଇପାରୁନାହୁଁ, ଏବଂ ଡେଲିଭରି ପେସେଣ୍ଟ କିମ୍ବା କୌଣସି ଏକ ସିରିୟସ୍ ବ୍ୟକ୍ତି ମଧ୍ୟ ଯାଇପାରୁନାହାନ୍ତି ଡାକ୍ତରଖାନାକୁ, ଯାହାଫଳରେ ଏଠି ଶିକ୍ଷାର ମଧ୍ୟ ଇଏ ହେଉଛି ଯେ ଏ ଅପରିଷ୍କାର ରାସ୍ତା ଏବଂ ଏ ଯେଉଁ ଏ ରାସ୍ତା ହେଇଛି କାଦୁଅ ରାସ୍ତା, ପୁଣି ଜୋରେ ଯେଉଁ ବର୍ଷା ହେରିକା ହେଲେ ମଧ୍ୟ ବହୁତ ଅସୁବିଧା ହେଉଛି, ଯାହାଫଳରେ ଶିକ୍ଷାର ମଧ୍ୟ ଅଭାବ ଘଟିବ ଏବଂ ପିଲାମାନେ ଆଉ ଉନ୍ନତ ହୋଇପାରିବ ନାହିଁ। ବର୍ଷା ଋତୁ ଆରମ୍ଭ ହେବା ମାତ୍ରେ ଗାଁ ରାସ୍ତା ମରଣ ଯନ୍ତା ପାଲଟି ଯାଏ। ଯଦି ଗାଁର କୌଣସି ବ୍ୟକ୍ତି ରୋଗରେ ପଡ଼ନ୍ତି ତାହେଲେ ସେହି ରୋଗୀଙ୍କୁ ଭାରରେ ବୁହା ଯାଇଥାଏ। ଏହି ଶୋଚନୀୟ ରାସ୍ତାରେ ଗ୍ରାମକୁ ଆମ୍ବୁଲାନ୍ସ ଆସିପାରେ ନାହିଁ, ଗାଁ ମୁଣ୍ଡରେ ଅଟକି ରହିଥାଏ। ଶୀଘ୍ର ପକ୍କା ରାସ୍ତାଟିଏ ଗ୍ରାମକୁ ସଂଯୋଗ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। କାଦୁଅ ତାଙ୍କ ବର୍ଷା ଦିନ ହେଲା ଚାଲିପାରୁନି, କିଏ କଳସୀ ନେଇକିରି ଆସିଛି ପଡ଼ିଯାଉଛି, ରୋଗୀ ହେଲା ଦୋଳିରେ ନେଇଯାଉଛି, ଡେଲିଭରି ଯାଇଥିଲା ତାକୁ ଦୋଳି କରି ନେଇଗଲା ସେ କେନ୍ତିଆ ପାଖକୁ। ଏ ରାସ୍ତା ତ ହବ ହବ କହିକିରି କେତେ ଦିନ ହେଲା ହଉନି, ଏଇ ତ 3-4 ବର୍ଷ ହେଲା ହେଇନି ବାଟ। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।